ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନବୀନ ନିବାସ ସାମ୍ନାରେ ଆତ୍ମହତ୍ୟା। କିରାସିନ ପିଇ ଦେହରେ ଢାଳି ନିଆଁ ଲଗାଇଦେଲେ ବ୍ୟକ୍ତି। ସମୟ ପ୍ରାୟ ମଧ୍ୟାହ୍ନ 12:30। ନବୀନ ନିବାସ ରାସ୍ତା ସାମ୍ନାରେ ଚଳଚଞ୍ଚଳ ଥାଏ। ହଠାତ୍ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ନବୀନ ନିବାସ ସାମ୍ନାକୁ ଚାଲିଯାଇଥିଲେ। କେହି କିଛି ବୁଝିବା ପୂର୍ବରୁ ହାତରେ ଧରିଥିବା କିରାସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏୟାରପୋର୍ଟ ପୋଲିସ ସୁରକ୍ଷାକର୍ମୀ ତାଙ୍କୁ କାବୁ କରିନେଇଥିଲେ। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲେ ବ୍ୟକ୍ତି। ତାଙ୍କ କହିବା ଅନୁସାରେ ପତ୍ନୀଙ୍କୁ ନିର୍ଯାତନା ମାମଲାରେ ଶହୀଦନଗର ପୋଲିସ କିଛି ମାସ ତଳେ ପ୍ରମୋଦକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରମୋଦଙ୍କ ସ୍ତ୍ରୀ ଆଉ ଶାଳକମାନେ ମାଡ଼ ମାରିଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କିଛି ବି ଶୁଣିନଥିଲା। ନ୍ୟାୟ ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ ପ୍ରମୋଦ। ଆତ୍ମହତ୍ୟା କରିବା ପାଇଁ ଶେଷ ନିଷ୍ପତ୍ତି ନେଇଥିଲେ। ସୋମବାର ମଧ୍ୟାହ୍ନରେ ଏକ କିରାସିନ ବୋତଲ ଦିଆସିଲ ଧରି ନବୀନ ନିବାସ ନିକଟରେ ପହଞ୍ଚିଥିଲେ। ପ୍ରଥମେ ବୋତଲ ଖୋଲି କିଛି କିରାସିନ ପିଇଥିଲେ ଓ ଏହାପରେ ଦେହରେ ଢାଳି ହୋଇ ଦିଆସିଲ ମାରୁଥିବା ସମୟରେ ପେଟ୍ରୋଲିଂ କରୁଥିବା ଏୟାରପୋର୍ଟ ଥାନା ପୋଲିସ ସୁରକ୍ଷାକର୍ମୀ କାବୁ କରିନେଇଥିଲେ। ଏ ସଂକ୍ରାନ୍ତରେ ଥାନାରେ ଯେଉଁ ରହିଛି ଆଇପିସି ଦଫା 309 ଓ 322-332 ମାମଲା ରୁଜୁ ହୋଇଛି। ପ୍ରମୋଦ କାହିଁକି ଏଭଳି ନିଷ୍ପତ୍ତି ନେଲେ? ପୋଲିସ ବ୍ୟବହାରରେ ଅତିଷ୍ଠ ହୋଇଯାଇଥିଲେ କି ଏଭଳି ଦିଗକୁ ନେଇ ପୋଲିସ ଭୂମିକା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି? ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ବ୍ୟକ୍ତି ଜଣକ ଯେତେବେଳେ ବାରମ୍ବାର ଯାଇଛନ୍ତି ପୋଲିସ ଷ୍ଟେସନ, ପୋଲିସ ତାଙ୍କ କଥା କିଛି ବୁଝିନାହିଁ, ତ ପତ୍ନୀଙ୍କ ନିର୍ଯାତନା ଆଉ ଶାଳକମାନଙ୍କ ନିର୍ଯାତନାରେ ହିଁ ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବରେ ଏହାର ତଦନ୍ତ ନିହାତି ହେବା ଦରକାର, ବହୁ ଶୀଘ୍ର ତାଙ୍କ ନ୍ୟାୟ ମଧ୍ୟ ମିଳିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।